କାଲି ହେଲା ସଣ୍ଡେ ଆଣ୍ଡ ସଣ୍ଡେ ମାନେ ରାଇଡ୍ କରିବାକୁ ପଡ଼ିବ, ବାକି କାଲି ଆମର ମେ ବି କ୍ଲବ୍ ରାଇଡ୍ ନାହିଁ, ତ କାଲି କୁଆଡ଼ୁ ରାଇଡ୍ ମାରି ଭାବୁଛି ଭାବୁଛି କାଲି ସ୍କ୍ରାମ୍ବଲର୍ ନେଇ କଟକ ଯିବି। କଟକ ମିକ୍ସଚର୍ ପୁରା ବ୍ୟାକ୍ପ୍ୟାକ୍ରେ ପ୍ୟାକ୍ କରିକି ଆଣିବି, ଆଉ ଟିକିଏ ପେଡ଼ା ନେଇକି ଆସିବି, ଆଉ ଗୋଟେ କେଉଁଠି ସଫାବାଲା ଦହିବରା ଖାଇକି ଆସିବି। ତ କଟକ ଭାଇମାନେ ଜଲ୍ଦି ଟିକିଏ କୁହ, କଟକରେ କେଉଁଠି ସଫା ଦହିବରା ମିଳିବ, ମାନେ ହାଇଜିନ୍ ଟିକିଏ ସଫା ହେଇକି ଥିବା କଥା, ଅସନା ଅସନା ହେଇକି ଥିବା। ମୁଁ ସେ ଫିଲ୍ଡ ଯେଉଁ ଆମର ଷ୍ଟାଡିୟମ୍ ପାଖକୁ ଯାଇଛି ସେଇଠି ଦହିବରା ଭାଇ ଭଲ ଦିଅନ୍ତି, ବାକି ସେଇଠି ମାନେ ଟିକିଏ ହାଇଜେନିକ୍ ମୋତେ କାହିଁକି ଲାଗେନି। ସେମାନେ କଟକରେ କେଉଁଠି ହାଇଜେନିକ୍ ଦହିବରା କେଉଁଠି ମିଳିବ, ଟିକିଏ ଲୋକେସନ୍ଟା ତଳକୁ ଜଲ୍ଦି ଜଲ୍ଦି, ଆଉ କେଉଁଠି ଭଲ ଭଲ କଟକ ମିକ୍ସଚର୍ ମିଳିବ ଯେଉଁଠି ପେଡ଼ା ହିଁ ମିଳୁଛି। ତ କଟକ ମିକ୍ସଚର୍ ପେଡ଼ା ଗୋଟେ ଦୋକାନ ହୋଇଯିବ, ଆଉ ଗୋଟେ ଦୋକାନ ଦହିବରା, ତାପରେ ଗୋଟେ କଟକରେ ଗୋଟେ ଭ୍ରମଣ, ଗୋଟେ ଗୋଲବାଲା ଭ୍ରମଣ, ଏଇପଟୁ ଷ୍ଟାର୍ଟ କରି ବୁଲିକି ସେ ଯେଉଁ ଆମର କ'ଣ ବାଲିଯାତ୍ରା ପଡ଼ିଆ ବୁଲିକି ଯାଇକି ଏକାଥରେ ତାପରେ ହାଇବର ଭୁବନେଶ୍ୱର ପହଞ୍ଚିବ। ଆଉ ସେମାନେ କଟକରେ କାଲି ଗୋଟେ ଟ୍ରିପ୍ଟେ ହେବ, ଦହିବରା ଟିକିଏ ଖିଆ ହେବ, କଟକ ମିକ୍ସଚର୍ ଟିକିଏ ଆସିବ, ପେଡ଼ା ଟିକିଏ ଆସିବ। ଜଲ୍ଦି ଜଲ୍ଦି ଟିକିଏ କମେଣ୍ଟସ୍ରେ କୁହ କେଉଁଠି ସଫା ଦହିବରା ମିଳିବ, କାଲି ସକାଳ ବ୍ରେକ୍ଫାଷ୍ଟ ମିଳିବି କଟକ ଦହିବରା। ভিডিও স্টার্ট হওয়া গরু সাবস্ক্রাইব লাইক আর বেল আইকন কু খুম্পিবাকু পড়িবো, এটা অপশন নহ বাধ্যতামূলক স্টেপ। ও হো, বিজ্ঞাপন সরিলা, ভিডিও দেখ। তো কালি তুমি ইউনিটি রাইডর ভিডিওসটা দেখি দেছ, আজ দেখি দেব বিহাইন্ড দি সিনস, বাকি বহুত সারা ফটোজ বি নিহিতলা, ফটোজ গুড়া দেখ, যদি ভাল লাগিলা হোয়াটসঅ্যাপ এন্ড ফেসবুক শেয়ার বি করে দেব, এন্ড ফটো ক্রেডিট গোজ টু আওয়ার ক্যামেরা টিম শুভম রাও। ସେ ୟୁନିଟି ରାଇଡ୍ ଭିଡ଼ିଓଟାକୁ ଏଡିଟ୍ କରୁ କରୁ ମଜାରେ ମଜାରେ 30 ମିନିଟ୍ ହେଇଗଲା, ଲଙ୍ଗେଷ୍ଟ ଭିଡ଼ିଓ ଇନ୍ ଦ ଚ୍ୟାନେଲ୍। ଆକ୍ଚୁଆଲି କାଲି ଯେତିକି ମୁଁ ସୁଟ୍ କରିଥିଲି ପାଖାପାଖି ସେ ଘଣ୍ଟେକୁ 1.5 ଘଣ୍ଟା କି ମାନେ ଫୁଟେଜେସ୍ ଥିଲା, ବାକି ତାକୁ ଯଦି ମୁଁ ଏଡିଟ୍ କରି ଟୋଟାଲ ପକେଇଥାନ୍ତି ବହୁତ ସମୟ ଲାଗିଥାନ୍ତା। ସେ ମୁଁ ଖାଲି ଯେତିକି ମେନ୍ ପାର୍ଟ ତାକୁ ଖାଲି ପକେଇ ଦେଇଥିଲି, ଆଉ କିଛି ତା ବିହାଇଣ୍ଡ ଦ ସିନ୍ସ ଥିଲା, ବହୁତ ଜଣ ସବସ୍କ୍ରାଇବର୍ସ ବି ଦେଖା ହେଇଥିଲା, ଆଉ ବହୁତ ଗୁଡ଼ାଏ ଏମିତି ସବସ୍କ୍ରାଇବର୍ସ ଦେଖା ହେଇଥିଲା ଯେତେବେଳେ ମୁଁ କ୍ୟାମେରାରେ ସୁଟ୍ କରୁନଥିଲି, ସେମାନେ ବାକି ଦୁଃଖ କରିକି ଭାଇ ଆମେ କାହିଁ ଭିଡ଼ିଓରେ ନେଉ, ଆମ ବାଇକ୍ଟା କାହିଁକି ନାହିଁ, ସେତେବେଳେ ମୁଁ ସୁଟ୍ କରୁନଥିଲି। ନର୍ମାଲ ମୁଁ ସବୁବେଳେ ମୋ ପାଇଁ କ୍ୟାମେରା ଥାଏ, ବାକି ରାଇଡ଼୍ କଲାବେଳେ ମୋଷ୍ଟ ଅଫ୍ ଦ ଟାଇମ୍ ମୋ ପାଇଁ ବାଇକ୍ ମାନେ କ୍ୟାମେରାଟା ନଥାଏ। ସେମାନେ ଯଦି ତମମାନଙ୍କର ଫୁଟେଜ୍ଟା ନାହିଁ, ନେକ୍ସଟ ଟାଇମ୍ ଯାହା ବି ଆସିବ ଖରାପ ଭାବିବେ ନାହିଁ, ବାକି ଯେଉଁମାନଙ୍କର ସବୁ ମୋ ପାଇଁ ଫୁଟେଜ୍ ସେଇଟା ସବୁ ପୁରା ଲଗା ତା ମାନେ ଏବେ ପୁରା ଲାଇନ୍ ଅପ୍ କରି ପକେଇ ଦେଉଛି, ଦେଖିଦିଅ ଯେଉଁମାନଙ୍କର ମିସ୍ ହେଇଗଲା, ବେଟର୍ ଲକ୍ ନେକ୍ସଟ ଟାଇମ୍। ହ୍ୟାଲୋ, ବହୁତ ଦିନ ପରେ ଆମେ ଜଗିଥିଲୁ ତୋର ଡିଏଲ୍ଏଫ୍ ପାଖରେ। ଓକେ, ଗାଡି ପଲାରୁ ଆସିଲେ ଜଣେ ଭାଇ ଦେଖା। ଓକେ, ଥ୍ୟାଙ୍କ ୟୁ। ଆମେ ଗାଡିଟା ଦେଖିଲୁ ଯେଉଁ ଠିଆ ହେଇଥିଲା ଗାଡି ଉପରେ, ପଛରେ ଜଣା ପଡ଼ିଯାଇଥିବ। ହ୍ୟାଲୋ, ଓକେ ଓକେ ଓକେ, ସିଓର, ଥ୍ୟାଙ୍କ ୟୁ, ବାଏ ବାଏ, ମେରି କ୍ରିସମସ। अच्छा दिख रहा है या ठीक नहीं है? राइड अच्छी मुझे जाना पाए, वेट कर दी था गाड़ी खराब है इस तो से आप सुन दियो। आ गए, तुम भी आ गए, चलो बाय बाय। सेलेन मिस करी गले हो? आ गया आ गया आ गया ଉଡି ପଳେଇବ କେତେ ହବା କଥା ପକୁନ ଗୋଟେ ପକା କେତେ ହେଇଥିବା କଥା 50 ଲକ୍ଷ ବେଶୀ ହେଇଗଲା ଟିକେ, ଆଉ ଟିକେ କମ ଆଉ ଟିକେ କମ। ହ୍ୟାଲୋ, ଓକେ, ତମେ କେମିତି ଜାଣିଲ ଆମେ ଆସିବୁ ଆଜି ବୋଲିକି? ଥ୍ୟାଙ୍କ ୟୁ। ଯେତିକି କହିଲ ତାଠୁ ଟିକେ କମ, ଆଉ ଟିକେ କମ, ଥ୍ୟାଙ୍କ ୟୁ। ପୁଲ ତମ ସବୁ ପୁରୀ ସମସ୍ତେ ହଁ ଆରାମସେ ଆସୁଥିଲୁ, ବୁଲୁ ଭାଇଙ୍କ ଗାଡ଼ିଟା ଖରାପ ହେଲା ତ ତାଙ୍କ ପାଇଁ ପଛରେ ୱେଟ୍ କରିଥିଲି। ଆଉ ଆପଣ ଦେଖୁଛନ୍ତି ଭିଡ଼ିଓ ହିନ୍ଦୀ ଓଡ଼ିଆ? ଆପ ବେଙ୍ଗଲୀ? ଆପ କେସେ ମାଲୁମ ପଡ଼ା ଆପକୁ? ଦେଖତେ, ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ।
ओके ओ ओके ओके टिके हेल्प कर दो टाणी दो टिके एटा धरी टिके टाण दो हां ମାନେ ମୁଁ ବି ଏତେ ବାଇକ୍ ଏକାଥର ଦେଖି ନଥିଲି ବହୁତ ବହୁତ ଗାଡି ହ୍ୟାଲୋ ଆସିବ ସବୁ ଭିଡିଓ ରାତିରେ ନଅଟାରେ ଆସିବ ରେକର୍ଡ ହଉଛି ଚାଲ ବାବା ମେରି କ୍ରିସମସ୍ ଟିକେଟ୍ ଆଣିଦବ ହାଁ ପଛଟା ଆଜ୍ଞା କୋଉଠି ଯେ କହିଲ ଓକେ ସେଇଠି ତମ ଗାଁ ଭେରି ଗୁଡ୍ ଭଲ ରାସ୍ତାଟା ଟିକେ କଷ୍ଟ ଯିବା ଟିକେ କଷ୍ଟ ହେଇଗଲ ଯିବା ଟିକେ କଷ୍ଟ ନା ଲାଇଭ୍ ନଥିଲା ସେଇ ନଅଟା ତ ଭିଡିଓ ଲାଇଭ୍ ନଥିଲା ଲାଇଭ୍ କରିବା ବୋଲି ଟାଇମ୍ ହଉନି ଟିକେ ବଢିଆ ବଢିଆ ଆମେ ପୁରୀ ଯାଇଥିଲୁ ଆଜ୍ଞା ଓକେ ହେଲମେଟ ବାହାର କରି ହେବନି ଦୁନିଆ ଲଗା ହେଇଛି ସବୁ ଯନ୍ତ୍ରପାତି ଲଗା ହେଇଛି ଆଜ୍ଞା ଦେଖିଥିଲି ଯେ ଆଜ୍ଞା ଟିକେ ଖୋଲିଲେ ଟିକେ ଭଲ ଲାଗୁନା ଖୋଲି ହବନି ଏଇଠୁ ଦେଖାଉଛି ତ ମୁହଁ ଦେଖିଲା ଜଣା ପଡ଼ିବ ଆଉ ୟୁଟ୍ୟୁବ ଦେଖନ୍ତି ମତେ ଦେଖିଛ ୟୁଟ୍ୟୁବରେ ଆଜ୍ଞା ଓକେ ମୁଁ କହିଲି ସୋମ ଭାଇ ତ ନିଶ୍ଚିନ୍ତ ଯାଇଥିବେ ଆସିବ ତମ ଭିଡିଓ ରାତିରେ ଆଉ ନଅଟା ବାଜିଲା ମାନେ ମୋର ଅଭ୍ୟାସ ହେଇଗଲାଣି ଭିଡିଓ କେତେବେଳେ ଆସିବ ନଅଟା ବାଜିଲା ମାନେ ତମ ଫୋନର ଘଣ୍ଟି ବାଜିବ ଚାଲ ଧନ୍ୟବାଦ ହାପି କ୍ରିସମସ୍ ଧୋଇଲା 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 ଦି କ୍ୱାଡ ଆଉ ଝାମ୍ପିବ ଚାଲ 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 ମୋ ସାଙ୍ଗ ହେଲମେଟ ଗନ୍ ନମସ୍କାର ପୁରୀ ଓକେ ଓକେ ଚାଲ ତାହେଲେ ଆଜି ପାଇଁ ଏତିକି ଥିଲା ଏଇଟା ଓନ୍ଲି ଆମର ସେ ୟୁନିଟି ରାଇଡ଼ର ବିହାଇଣ୍ଡ ଦ ସିନ୍ ସବସ୍କ୍ରାଇବ୍ ଆମର ଯେଉଁ ଦେଖା ହେଇଥିଲେ ସେଇଟାର କିଛି କିଛି ଫୁଟେଜେସ୍ ଥିଲା ଆଜି ମୁଁ ବେଶୀ ସୁଟ୍ କରିନି କମେ କାଲି ଯେହେତୁ ଛୁଟି ଥିଲା ଆଜି ଅଫିସରେ ମୋର ଗୋଟେ ଲମ୍ବା ଲିଷ୍ଟ ଥିଲା ତାପରେ ସେଇ ସବୁ କାମକୁ ସାରୁ ସାରୁ ବହୁତ ଲେଟ୍ ହେଇଗଲା ସୋମଜନ ଚ୍ୟାନେଲ୍ ବି ଭିଡ଼ିଓଟା ହେଇଛି କମେ Z4 ମୁଁ ଦେବାକୁ ଯାଇଥିଲି ଆଜି ଆମର ରାପ୍ କରା ବୋଲି ଛେଡ଼ାକୁ ଯାଇଥିଲି ସେଇଠି ବି ଟାଇମ୍ ଗଲା ଯିବା ଆସିବା ଭାଇ ରାସ୍ତାରେ ଯିବା ଆସିବାକୁ ବେଶୀ ଟାଇମ୍ ମାନେ କାମରେ ମେ ବି ତୁମକୁ ଅଧଘଣ୍ଟା ଲାଗିବ ହେଲେ ରାସ୍ତାରେ ଯିବା ଆଉ ଆସିବାକୁ ଘରକୁ ଫେରିବାକୁ ତୁମକୁ ଘଣ୍ଟେ ଦୁଇ ଘଣ୍ଟା ଏଇଠି ଟାଇମ୍ ୱେଷ୍ଟ ହେଇଯାଏ ଏନିୱେ ଚଲୋ ଅର୍ଡ଼ର୍ ବୁଝୁ